ନମସ୍କାର ମୁଁ ଆଲୋକ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଏଇଟା ମୋର ସମ୍ବଲପୁରୀ ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଇଥିନ୍ ଯଦି ଟେକ୍ନିକାଲ୍ ଭିଡ଼ିଓ ମାନେ ସମ୍ବଲପୁରୀରେ ଦେଖିବାର୍କେ ଚାହୁଁଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନ୍। ଆଜିକା ମୁଇଁ ଭଲ୍ ଭିଡ଼ିଓଟେ ଆପଣମାନଙ୍କର ଲାଗି ନେଇକରି ଆସିଛେ, ଯେନ୍ଟାକି ଏଇ ଯେଉଁଥିନ୍ କମ୍ ଟଙ୍କା ଥିନ ଭଲ୍ ସପିଂ କରିପାର୍ମା, ତ କୁପନ୍ କେନ୍ତା କରି ୟୁଜ୍ କରିପାର୍ମା ସେ ବାବଦରେ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ତିନ୍ ମୂଲ ଲାଷ୍ଟ ତକ୍ ବତାବାର୍କେ ଯାଉଛେଁ। ତ ଆପଣମାନେ ଦେଖିପାରୁଥିବେ ଏଜିଓ ଆପ୍ର ଫ୍ରଣ୍ଟ ପେଜ୍ ଆସିଲା, ତାପରେ ଆମକୁ ଯିବାର୍କେ ପଡ଼୍ବା ସର୍ଚ୍ଚ ବଟନ୍ ନିକେ। ସର୍ଚ୍ଚ ନୁ ଆମକୁ ଯେନ୍ଟା ପସନ୍ଦ ଲାଗ୍ବା ସେ ଜିନିଷ୍ଟା ଆମେ ସର୍ଚ୍ଚ କର୍ମା। ତ ସର୍ଚ୍ଚ କରିସାରିଲା ପରେ ତାର୍ପରେ ଆମେ ଆଗ୍କେ ବଢ଼୍ମା। ତ ଇନୁ ସର୍ଚ୍ଚ ନ ଆମକୁ କର୍ବାର୍କେ ମେନ୍ ସେଣ୍ଡଲ୍, ମେନ୍ ସେଣ୍ଡଲ୍ କରିସାରିଲା ପରେ ଆମେ ନେକ୍ସଟ୍ ଷ୍ଟେପ୍ ଉଠାମା, ଆମକୁ କେତେ ଅଫର୍ ଦେଉଛି, କେତେ କେତେ ଡିସ୍କାଉଣ୍ଟ ହେଉଛି, କେତେ କମ୍ପାନୀନୁ ଆମେ ଲାଭ ପାଇମା ସେଟା ପରେ ଦେଖ୍ମା ହେଲା। ତ ମେନ୍ ସେଣ୍ଡଲ୍ ମୁଇଁ ଇନ ସର୍ଚ୍ଚ କଲି, ମେନ୍ ସେଣ୍ଡଲ୍ ସର୍ଚ୍ଚ କରିସାରିଲା ପରେ ଟିକେ ର ନେଟୱାର୍କ ଟିକେ ସ୍ଲୋ ଚାଲିଛେ, ଟିକେ ୱେଟ୍ କରୁନ୍। ଠିକ୍ ଅଛେ, ହଁ ଦେଖ ଇନୁ ଅନେକ ଗୁଡ଼ିଏ ଚପଲ ଆସିଲା, ସେଥି ଭିତରୁ ମୋତେ ଗୋଟେ ପସନ୍ଦ କର୍ବାକେ ପଡ଼୍ବା। ତ ପସନ୍ଦ କଲା ପରେ ମୋତେ ଦେଖୁନ୍ ଏଇ ହଳଦିଆ କଲର୍ ପସନ୍ଦ ଲାଗୁଛି, ତ ଏଇଟାକେ ମୁଇଁ ଟଚ୍ କଲି। ତ ହଳଦିଆ କଲର୍ ପସନ୍ଦ କଲା ପରେ ଦେଖିପାରୁଥିବେ ଆଜ୍ଞା ମାନେ ଏଇଟା ହେଉଛି 600 ଟଙ୍କା ସାମାନ୍ଟେ, ସେଥିପାଇଁ ଆମେ 285 ଟଙ୍କା ସେ କେନ୍ତା କରି ସପିଂ କରିପାର୍ମା ସେଟା ଦେଖୁନ୍, କେନ୍ତା କରି କୋଡ଼୍କେ ଆମେ ଏଇଟା ୟୁଜ୍ କରିପାର୍ମା। ତ ଏଇଥିନ୍ ଦେଇଛେ 2790 ଟଙ୍କା, ଯଦି ଆମେ ଯଦି ଘିନ୍ମା ବେଲେ ଆମକୁ 285 ଟଙ୍କା ପଡ଼୍ବା, ତ ଆମେ କେନ୍ତା 285 ଟଙ୍କା ଥିନ୍ ଆନ୍ମା ସେଟା ବି ଭିଡ଼ିଓ ଗେମ୍ ମୁଁ ଲାଷ୍ଟ ଦେଖୁନ୍। ତ ଆମେ ମୋତେ ଲାଗୁଛି ଚପଲଟା ପରେ ଚପଲର ସାଇଜ୍ ଦେଖୁନ୍, 7 ନମ୍ବର ଲାଗୁଛି, ମୁଇଁ 7 ନମ୍ବରକେ ଆଡ଼୍ କଲି, ଆଡ଼୍ ଟୁ ବ୍ୟାକ୍ କରିନେଲି। ଆଡ଼୍ ଟୁ ବ୍ୟାକ୍ କରିସାରିଲା ପରେ ମୋତେ କାଣା, ଆଡ଼୍ ଟୁ ବ୍ୟାକ୍ କରିସାରିଲା ପରେ ତାର୍ପରେ ଆମେ 2790 ଟଙ୍କିଆ ସାମାନ୍ଟେ ଘିନ୍ମା, ତ ତାନୁ ଅତ୍କା ଘିନ୍ଲେ ହିଁ ଚଲ୍ବା, ସେଥିରେ ଫେର୍ କୋଡ଼୍ ହେଇଥିବା 38 38 ଯଦି ଥିବା ବେଲେ ସେଟା ଆମକୁ କୁପନ୍ କାମ ଦେବା, ନାହିଁ ତ କାମ ଭିଲ୍ ନେଇ ଦିଏ। ତ 2790 ଟଙ୍କିଆ କୁପନ୍ଟେ ଆମକୁ ଦେଖ୍ବାରେ ପଡ଼୍ବା। ତ ପହିଲା କ୍ରକ୍ସର ଚପଲ ସାରି ଅଛି ଦେଖୁନ୍, 2621 ଟଙ୍କା, ଆମର୍ ସାମାନ୍କେ ଆଡ଼୍ କର୍ମା ବେଲେ 2790 ଟଙ୍କା ନୁ ଏଭବ୍ ହେଉଛି। ତ ଆମେ ହେ କ୍ରକ୍ସର ବୋର୍ଡ଼କେ ନେଇଗଲେ ଠିକ୍ ହେବା, ହେତି ଯଦି 38 କୋଡ଼୍ ଥିବା ବେଲେ ଯଦି ନେଇ ଥିଲେ ନେଇ ଭିଲ୍ ହେଇପାରେ, ତ ଆମେ କ୍ରସ୍ର ବୋର୍ଡ଼କେ ଚପଲ୍କେ ନେଇଯାଉଁ ଯଦି ହେବା ବେଲେ ଦେଖ୍ମା। ତ ଟଚ୍ କଲି ମୁଇଁ କ୍ରସ୍ର ବୋର୍ଡ଼କେ, ତାର୍ପରେ ହେଥିନ୍ କେନ୍ କୋଡ଼୍ ଅଛେ ଦେଖୁ, ହଁ ଏଇଥିନ୍ ଅଛି 38 କୋଡ଼୍ ଆଜ୍ଞା। ତ ଏଇଟାକେ ଆମେ ଆଡ଼୍ ଟୁ ବ୍ୟାକ୍ କରିନେମା, ଯେନ୍ ଆମର୍ ନମ୍ବର୍ ନେଲେ ହେଇଯାଏ, ଯେନ୍ ନମ୍ବର୍ଟା ଆମେ ଏଇଟାକି ରଖ୍ବାର ନାଇଁନ। ତ ଆମେ 5 ନମ୍ବର୍, ମୁଇଁ ଏକ୍ଜାମ୍ପଲ୍ 5 ନମ୍ବର୍ ଗୋଟେ ନେଇଗଲି ଆଉ ଆଡ଼୍ ଟୁ ବ୍ୟାକ୍ କରେଇ। ତ ଆମେ ଆଡ଼୍ ଟୁ ବ୍ୟାକ୍କେ ଫେର୍ ଯିମା, ଆମର ଆଡ଼୍ ଟୁ ବ୍ୟାକ୍ ଯେନ୍ ଉପରେ ଯେନ୍ ଅଛି ଦେଖୁନ୍, ଏଇଟା ଦେଖିପାରୁଥିବେ। ଆଡ଼୍ ଟୁ ବ୍ୟାକ୍ ନିକି ଗଲା ପରେ ଆମକୁ କାଣା କର୍ବାକେ ପଡ଼୍ବା, କି ଆପ୍ଲାଏ କୁପନ୍ ଅଛି ସିଲେକ୍ଟ ଅଛି, ତ ଆମେ ସିଲେକ୍ଟ ନିକି ଟଚ୍ କଲା ପରେ 38 ଯେନ୍ ଅଛି ସେଟା ଆପ୍ଲାଏ କୁପନ୍ କର୍ମା ଆଜ୍ଞା। ତ ଏଇଟାକେ ଆପ୍ଲାଏ କରିସାରିଲା ପରେ ଆମକୁ କେତେ ଡିସ୍କାଉଣ୍ଟ ହେଉଛି ଆପଣମାନଙ୍କୁ ଭିଲ୍ ମୁଇଁ ଦେଖଉଛେ, ଟିକେ ୱେଟ୍ କରୁନ୍। ତ ମୁଇଁ ଏଠାନେ ଆପ୍ଲାଏ କୁପନ୍ କଲି, 38 ଯେନ୍ ଅଛି ହେନୁ ହେନ୍କେ ଯାଇକରି ମୁଇଁ ଆପ୍ଲାଏ କୁପନ୍ କଲି। ଠିକ୍ ଅଛେ, ତ ଆପ୍ଲାଏ କୁପନ୍ କଲା ପରେ ମୋତେ ଦେଖ ଆଜ୍ଞା 284 ଟଙ୍କାକେ ମିଳିଯାଇଛେ। ତ ମୁଇଁ କାଣା କର୍ମି କି ଇହାଦେ କନ୍ଫର୍ମ ଅର୍ଡ଼ର୍ କର୍ମି, କନ୍ଫର୍ମ ଅର୍ଡ଼ର୍ କରିସାରିଲା ପରେ ମୋତେ ତାର୍ ପରେ ଯେନ୍ଟା ମୋତେ ଆଡ଼୍ରେସ୍ର ଲାଗ୍ବା ସେଟା ଦେବାରେ ପଡ଼୍ବା। ତ ଆପଣମାନେ ଯଦି ନାଇଁ ଦେବେ ବେଲେ ନିଜର ଆଡ଼୍ରେସ୍ ମାନେ ଏନୁ ଦେବେ, ଠିକ୍ ଅଛେ। ତ ମୁଇଁ ଇନୁ ମୋର ନିଜର ଆଡ଼୍ରେସ୍କେ ଆଗରୁ ମୁଇଁ ପୁରା କରିଛେଁ, ତ ମୁଇଁ ଆଉ ମୋତେ ଦେବାର୍କେ ନାଇଁ ପଡ଼େ। ଦେଖୁନ୍ ଏଠାନେ ଦେଖୁଥିବେ ହେଟା ହୋମ୍ ଡେଲିଭରି ଅଛେ, ତ ଇନୁ ମୋର ନିଜର ପୁରା ଆଡ଼୍ରେସ୍ ବି ଦେଇଛେଁ। ତାର୍ପରେ ନେଟ୍ ବ୍ୟାଙ୍କିଙ୍ଗ, UPI, ୱାଲେଟ୍ ଅଛେ, ତ ଲାଷ୍ଟ କିଛି ଦେଖ କ୍ୟାସ୍ ଅନ୍ ଡେଲିଭରି, ତ ପ୍ଲସ୍ ଯେନ୍ ଅଛେ ସେଟାକେ ପ୍ଲସ୍କେ ଟଚ୍ କଲେ ଅଟୋମେଟିକ୍ କ୍ୟାସ୍ ଅନ୍ ଡେଲିଭରି ପ୍ଲେସ୍ ଅର୍ଡ଼ର୍ କରିବେ। ଠିକ୍ ଅଛେ, ପ୍ଲେସ୍ ଅର୍ଡ଼ର୍ କରିସାରିଲା ପରେ ଆମକୁ କନ୍ଫର୍ମ ଅର୍ଡ଼ର୍ ଲାଗି ଗୋଟେ ମେସେଜ୍ଟେ ଆସ, ଠିକ୍ ଅଛେ। କନ୍ଫର୍ମ ହେଇସାରିଲା ପରେ ଆପଣ କାଣା କରିବେ କି, ତାର୍ପରେ ଟିକେ ର କହୁଛେ, ଟିକେ ମିନିଟେ ଅର୍ଡ଼ର୍ କର। କନ୍ଫର୍ମ ଅର୍ଡ଼ର୍ କରିସାରିଲା ପରେ ଆମକୁ ଦେଖୁନ୍, ଏଇଟା ଟିକେ ଟାଇମ୍ ଲାଗୁଛେ, ଟିକେ ଅଟକୁନ୍। କନ୍ଫର୍ମ ଅର୍ଡ଼ର୍ କରିସାରିଲା ପରେ ଆମେ ତାପରେ ଦେଖୁନ୍ ମେସେଜ୍ଟେ ପଳେଇ ଆସିଲା, ତ ମେସେଜ୍ ଅର୍ଡ଼ର୍ କନ୍ଫର୍ମ ହେଇସାରିଲା, ଅବଭିୟସ୍ଲି ଅର୍ଡ଼ର୍ କନ୍ଫର୍ମ ହେଇସାରିଲା। ତ କଣ୍ଟିନ୍ୟୁ ସପିଂ ନେଇକି ଯିମା, ଆମେ କଣ୍ଟିନ୍ୟୁ ସପିଂ ନେଇକି ଗଲା ପରେ ଆମକୁ ଫେର୍ ଫ୍ରଣ୍ଟ ପେଜ୍ ପଳେଇ ଆସ୍ବା, ଦେଖୁନ୍ ଫ୍ରଣ୍ଟ ପେଜ୍ ଫେର୍ ପଳେଇ ଆସ୍ବା, ତେର ଆକାଉଣ୍ଟ ନେଇକି ଯିମା, ଆକାଉଣ୍ଟ ନୁ ତାର୍ପରେ ଅର୍ଡ଼ର୍ ନେଇକି ଯିମା। ଅର୍ଡ଼ର୍ ନେଇକି ଗଲା ପରେ ଆମକୁ ଦେଖୁନ୍ ଯେନ୍ଟା ଆମେ ଅର୍ଡ଼ର୍ କରିଛୁ ସେଥିରେ ତ ମାନେ ସେ ଅପସନ୍ ମାନେ ଆସ୍ବା, ଦେଖ କନ୍ଫର୍ମ କନ୍ଫର୍ମ ଦୁଇଟା କନ୍ଫର୍ମ ହେଇଛି। ତ ଆମେ ବୋର୍ଡ଼କେ ଆମେ ରଖ୍ବାର ନାଇଁନ, ତ ବୋର୍ଡ଼ ନେଇକି ଯାଇକରି ଆମେ ଟଚ୍ କର୍ମା,
ବୁଟ୍ କେ ଟଚ୍ କଲା ପରେ ଆମକୁ କ'ଣ ହେବା କି ଏନୁ କ୍ୟାନସେଲ୍ କରବାକେ ପଡ଼ବା ଆମକୁ ବୁଟ୍ କ୍ୟାନସେଲ୍ ନିକି ଗଲା କ୍ୟାନସେଲ୍ ପ୍ରଡ଼କ୍ଟ ଇଟା ଅଛି ଦେଖ କ୍ୟାନସେଲ୍ କର ରିଜନ୍ଟେ ଯେକୌଣସି ରିଜନ୍ଟେ ଦେଇନେମା ବେଟର୍ ପ୍ରାଇସ୍ ହଉ କି ଜାଣ ଗୋଟେ ଦେଇନେମା ଯେନ୍ଟା ଆମର ତ ହେନ୍ତି ବି ରଖବାର ନାଇଁନ ତାପରେ ହେନ ଯେ କମେଣ୍ଟ ଯେନ୍ଟା ଗୋଟେ ଜାଣା ବି ଆପଣଙ୍କୁ ଯେନ୍ଟା ଯଦି ସରି ହଉ କି ସରି ଲେକିନ ଯେନ୍ଟା ଗୋଟେ ରିକ୍ୱେଷ୍ଟ କ୍ୟାନସେଲ୍ ଦେଖ ଆମରଟା ବୁଟ୍ କ୍ୟାନସେଲ୍ ହେଲା ନେଟୱାର୍କ ଟିକେ ସ୍ଲୋ ଚାଲିଛି ଟିକେ ଦୟାକରି ଅଟକି ନଉନ୍ ଭିଡ଼ିଓ କେବିଲ୍ ଦେଖବାର କି ଆଗରୁ ଫୁଲ୍ ଭିଡ଼ିଓ ଦେଖି ଦେଖ ଅର୍ଡ଼ର କ୍ୟାନସେଲ୍ ହେଲା ତାପରେ ଆମେ କାଣା ପେ ବଲେ ଦେଖୁନ୍ 284 ଟଙ୍କା ଆମେ ଚପଲ ପେ ବଲେ କ୍ୟାମ୍ପସ୍ର ତ ଆପଣମାନେ ଧ୍ୟାନ ଦଉନ୍ ଯେନ୍ ଚପଲ ବି ଆପଣ ରଖିବେ ସେଟା କେବେ ବି କ୍ୟାନସେଲ୍ ନାଇଁ କରିବେ ଆଉ ଯେନ୍ଟା ନାଇଁ ରଖିବେ ସେଟା କ୍ୟାନସେଲ୍ କରିବେ କାଣା କି କ୍ୟାନସେଲ୍ କରିନେଲେ ସେ ଆରେଟା ଆସ୍ବା ଆଉ ନାହିଁ ତ ତାପରେ ଆପଣମାନେ ପ୍ରୋବ୍ଲେମ୍ରେ ପଡ଼ିବେ ତ ଭିଡ଼ିଓ କିଏ ଯଦି ଭଲ ଲାଗୁଛି ବୋଲେ ଆପଣମାନେ ସେୟାର କରୁନ୍ ଲାଇକ୍ କରୁନ୍ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଭି କରୁନ୍ ନମସ୍କାର।